ଟ୍ରପିକାଲ ଏବଂ ଭେକ୍ଟର ଦ୍ୱାରା ହେଉଥିବା ରୋଗରୁ ସତର୍କ ରହିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ନାଗରିକମାନଙ୍କୁ ଟ୍ରପିକାଲ ଏବଂ ଏଥିସହିତ କେନ୍ଦ୍ର ଏହି ପରିସ୍ଥିତି ଉପରେ ନଜର ରଖିଥିବା କହିଛନ୍ତି। ଏକ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଏହା ହେଉଛି ଟ୍ରପିକାଲ ଏବଂ ଭେକ୍ଟର ଦ୍ୱାରା ହେଉଥିବା ରୋଗର ସିଜିନ, ଏଣୁ ମୁଁ ସମସ୍ତଙ୍କୁ ସଠିକ୍ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରୁଛି। ସରକାର ମଧ୍ୟ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ପ୍ରଭାବିତ ଲୋକଙ୍କୁ ଯତ୍ନ ନେଉଛନ୍ତି। ସେ ପର୍ଯ୍ୟନ୍ତ ସୁରକ୍ଷିତ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ସେପଟେ ସ୍ୱାସ୍ଥ୍ୟ ସମସ୍ୟା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଦିଲ୍ଲୀ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ତଥା ପୌରସଂସ୍ଥା ନିଗମର ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରି ରାଜ୍ୟରେ ଭେକ୍ଟର ଜନିତ ରୋଗ ଯାଞ୍ଚ କରିବାର ପ୍ରସ୍ତୁତିକୁ ନେଇ ଆଲୋଚନା କରିଛନ୍ତି। वो इस विषय को बहुत गहराई से गंभीरता से लगातार थैलेसीमिक्स बच्चों की चिंता करना और थैलेसीमिया के संदर्भ में जो प्रिवेंशन के एस्पेक्ट्स हैं, पॉजिटिव एजुकेशन देने के जो एस्पेक्ट्स हैं, उनको कभी कभी मुझे लगता है कि शायद सरकार या सरकारी संस्थाओं से ज़्यादा आगे बढ़कर शायद जो ଡେଙ୍ଗୁ, ଚିକୁଙ୍ଗନିଆ ଏବଂ ମ୍ୟାଲେରିଆ ଭଳି ଭେକ୍ଟର ଦ୍ୱାରା ହେଉଥିବା ରୋଗର ମୁକାବିଲା ପ୍ରସ୍ତୁତ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏହି ରୋଗଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେବା ଜରୁରୀ ଅଟେ ବୋଲି ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।